ଏ କଥା ସ୍ପଷ୍ଟ ଯେ ଦିଲ୍ଲୀର ଯେଉଁଭଳି ଗୋଟେ ଶରାବ ଘୋଟାଲା ହୋଇଥିଲା, ବ୍ଲାଇଣ୍ଡଲି ସେଠିକାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି କେଜରିୱାଲ ଅନ୍ଧ ଭାବେ ତାକୁ ସମର୍ଥନ ଦେଇଥିଲେ ଏବଂ ମଦ ମାଫିଆମାନେ କୋଟି କୋଟି ଟଙ୍କା ସେଠି ଇନକମ୍ କରିଥିଲେ, ଯାହାର ଫଳସ୍ୱରୂପ ସେଠି ଏଇ ଇଡିଆଇ, ଇଡି ଏବଂ ସିବିଆଇ ଦ୍ୱାରା ସେଠିକାର ଦେଖିଛନ୍ତି ତିନି ଜଣ ମନ୍ତ୍ରୀ, ଯିଏକି ତାଙ୍କର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ସତ୍ୟେନ୍ଦ୍ର ଜୈନ ଗିରଫ ହୋଇକି ରହିଛନ୍ତି। ଠିକ୍ ସେହିଭଳି ଭାବେ ଓଡ଼ିଶାରେ ମଧ୍ୟ ଗୋଟେ ବଡ଼ ଘୋଟାଲା ହେଇଛି। ଆପଣ ଏ ଘୋଟାଲାରେ ଯଦି ପୂର୍ବକୁ ଯିବେ ଯେ 50,000 କୋଟି ଟଙ୍କାର ମଦ ଘୋଟାଲା, ଗୋଟେ ପଲିସି ଡିସିସନ୍ ନେଇଛନ୍ତି, ପ୍ରତ୍ୟେକ 3 ବର୍ଷରୁ 5 ବର୍ଷ ଭିତରେ ନୂଆ ଟେଣ୍ଡର କରିନାହାନ୍ତି, ଯାହାଫଳରେ କି ଜଣେ ବ୍ୟକ୍ତିକି ଏମାନେ ଫେଭର ଦେଖାଇଛନ୍ତି ଏବଂ ସେ ବ୍ୟକ୍ତି ସହିତ ଏମାନଙ୍କର ସମ୍ପର୍କ କ'ଣ, ଏବଂ ବିଶେଷ କରି ବିଜେଡ଼ି ସରକାରର କୋଳରେ ଏ ସାହୁ ବ୍ରଦର୍ସ ବଢ଼ିଥିଲେ ଏବଂ ଏ ଅମାପ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି। ଇଏ ସମ୍ୟକ ମାତ୍ର ବାହାରିଛି, ଏ ଯାହା ବାହାରିଛି ଆଜି ତ କ'ଣ ବନ୍ଦ ଅଛି, ଏହା ପରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲାଣି। ଏଠି ସିନା ସାହୁ ବ୍ରଦର୍ସ ପାଖରୁ 500 କୋଟି ଟଙ୍କା ବାହାରିଛି, ଯାହାର ମାତ୍ର 120 କୋଟି ଟଙ୍କା ହେଉଛି ବର୍ଷକୁ ଟର୍ଣ୍ଣଓଭର, କିନ୍ତୁ ବାସ୍ତବିକତା ଆପଣ ଯେତେବେଳେ ଦେଖିବେ, ଆର ପୃଷ୍ଠନାମାକୁ ଯିବେ, ଆର କ୍ରୋନୋଲୋଜିକୁ ଯିବେ, ଦେଖିବେ 50,000 କୋଟି ଟଙ୍କାର ଘୋଟାଲା ହେଇଛି, ଏବଂ ଏ 50,000 ଟଙ୍କାର ଘୋଟାଲା ହେଇଛି ଯେ ଗୋଟିଏ ପଲିସି ଡିସିସନ୍ ପାଇଁ ସରକାରୀ ସ୍ତରରେ ଏଭଳି ଡିସିସନ୍ ସିଏ ନେଇଛନ୍ତି ଯେ ମଦ ବେପାରୀ ଲାଭବାନ ହେବ ଏବଂ ସରକାରରେ ଥିବା ମନ୍ତ୍ରୀ ନେତାମାନେ ଲାଭବାନ ହେବେ, ଦଳ ବି ଲାଭବାନ ହେବ ଏବଂ ଦଳ ପାଇଁ ସୁରୁଖୁରୁରେ ମାନେ ନିର୍ବାଚନ ପ୍ରଚାର କରିବେ ଏବଂ ଅର୍ଥ ଖର୍ଚ୍ଚ କରିପାରିବେ। ନାଇଁ, ମୁଁ କହିଥିଲି ଯେ ପୂର୍ବରୁ ଏମାନେ ମାନସିକ ପ୍ରସ୍ତୁତିରେ ଥିଲେ ନିର୍ବାଚନକୁ ଯିବା ପାଇଁ, ସେଇଟା ହେଇପାରିଲା ନାହିଁ, ଏବଂ ଏ ଅର୍ଥ ଜଣେ ବ୍ୟକ୍ତି ପାଖରୁ କେବେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିବା କେବେ ସମ୍ଭବ ନୁହେଁ। ଏ 500 କୋଟି ଟଙ୍କା କେବଳ ଜଣଙ୍କର ବେପାର ପଇସା ନୁହେଁ, ଆଇଦର ବେପାରରେ ତାକୁ ସାହାଯ୍ୟ କରିଛନ୍ତି ଯେଉଁଟା ପୃଷ୍ଠପୋଷକ ହେଇଛନ୍ତି, କିମ୍ବା ଦଳୀୟ ଟଙ୍କାର ଉତ୍ସ, ସେଥିପାଇଁ ଏଠି କ୍ରିମିନାଲ କନ୍ସ୍ପିରେସି ରହିଛି। କାହା ଅର୍ଥ ସେ ତ କେବଳ ଇନକମ୍ ଟ୍ୟାକ୍ସ ଜାଣିବ, ଏ ଅର୍ଥ କେଉଁଠୁ ଆସିଲା ତାକୁ ପଚାରିବ, ତା ବାହାରେ ଯଦି ଇଡି ଆଉ ସିବିଆଇ ନ ପଶିବେ ହେଇପାରିବନି। ଏବଂ ଏଇଟା ଯେହେତୁ ଇଣ୍ଟରଷ୍ଟେଟ୍ ମ୍ୟାଟର, ଏଇଟା ତ କେବଳ ରହିନି ଝାଡ଼ଖଣ୍ଡର ମାଲିକ ଓଡ଼ିଶାରେ ବେପାର, ଯେହେତୁ ରାଜ୍ୟ ବାହାରର ସ୍ଥିତି ରହୁଛି, ସେଥିପାଇଁ କହିଲୁ କ୍ଷୀର କ୍ଷୀର ହେବ, ପାଣି ପାଣି ହେବ, ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛତା ବଜାୟ ରଖିବେ, ମୁଖ୍ୟମନ୍ତ୍ରୀ ଆକୁ ସିବିଆଇକୁ ଦିଅନ୍ତୁ, ଆମେ ସେଥିପାଇଁ କହୁଛୁ ସିବିଆଇ ତଦନ୍ତର ଆବଶ୍ୟକତା ଅଛି ଏବଂ ମୁଖ୍ୟମନ୍ତ୍ରୀ ଆକୁ ସିବିଆଇ ଦିଅନ୍ତୁ। ଠିକ୍ ଯେଉଁଭଳି ଭାବେ ଆପଣ ଦେଖିଥିଲେ ଚିଟ୍ଫଣ୍ଡରେ ବହୁତ କଥା କହୁଥିଲେ, ଚିଟ୍ଫଣ୍ଡରେ କହୁଥିଲେ C-SOR-80 ଏ ଯେଉଁ ରହିଛି ଏ କମ୍ପାନୀ ଗୁଡ଼ାକର ତଦନ୍ତ ଭାର ଆମର କ୍ରାଇମବ୍ରାଞ୍ଚ କରିବ, ରାଜ୍ୟ କ୍ରାଇମବ୍ରାଞ୍ଚ କରିବ, ସେମାନେ ଯାଇକି ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଇଥିଲେ। କିନ୍ତୁ ଆପଣ କ'ଣ ଦେଖିଲେ, ଯେତେବେଳେ CBI ଆସିଲା ସେତେବେଳେ ବଡ଼ ବଡ଼ ମାଛ ଧରା ପଡ଼ିଲେ, ଏବଂ ସେତେବେଳେ ଶୁଭଙ୍କର ଡାଇରୀକି ଏମାନେ ଦେଖିଛନ୍ତି ନଷ୍ଟ କରିଦେଇଥିଲେ, ଏବେ ବର୍ତ୍ତମାନ ଗୋଟେ ଲାଲ୍ ଡାଇରୀ ଆସିଛି, ଏ ଯେଉଁ ଲାଲ୍ ଡାଇରୀରେ କାହାର ଫର୍ଦ୍ଦ ବାହାରିବ, ଧୀରେ ଧୀରେ ଇଏ ସବୁଯାକ ଉନ୍ମୋଚନ ହେବ, ଏବଂ ଯେଉଁମାନେ ରହିଛନ୍ତି ଏ ଅପରାଧୀମାନଙ୍କର ଯେଉଁମାନେ ପୃଷ୍ଠପୋଷକ, ପୃଷ୍ଠପୋଷକମାନେ ମଧ୍ୟ ବନ୍ଧା ହେବେ, ଏବଂ ଓଡ଼ିଶାରେ ଦେଖିବେ ଯାହା ଦିଲ୍ଲୀର ମଦ ଘୋଟାଲାରେ ଯେଉଁଭଳି ଭାବେ ମନୀଷ ସିସୋଦିଆ, ସଞ୍ଜୟ ସିଂ ଏବଂ ସତ୍ୟେନ୍ଦ୍ର ଜୈନ ଭଳି ବାହାରିଲେ, ସେମାନେ ରହିଲେ ତିହାର ଜେଲ୍ରେ, ଠିକ୍ ସେହିଭଳି ଭାବେ ଓଡ଼ିଶାରେ ମଧ୍ୟ ଦେଖିବେ କେତେ ସିସୋଦିଆ ବାହାରିବେ, କେତେ ସତ୍ୟେନ୍ଦ୍ର ଜୈନ ବାହାରିବେ, କେତେ ସଞ୍ଜୟ ସିଂ ବାହାରିବେ, ଏବଂ ସେମାନେ ରହିବେ ଝାରପଡ଼ା ଜେଲ୍ରେ। ଏବଂ ସେଠି ଯେଉଁଭଳି ଭାବେ ରହିଛନ୍ତି କେଜରିୱାଲ ଅନ୍ଧ ସମର୍ଥକ, ଏଠିକାର କେଜରିୱାଲ ମଧ୍ୟ ନିଶ୍ଚିନ୍ତ ଟଣା ହେବେ।